ଶୁଣି ତ ମୋ ପାଟି ଗୁଡା ମାନେ ଅଖାଡୁଆ ଲାଗିଲାଣି। ମୁଁ ସବୁଠି ଇଂଲିଶ ପଢିବା କଥା ନା। ଆପଣ ସବୁବେଳେ ଭୂଗୋଳ ଇତିହାସରେ ମତେ ରଖିଦଉଛନ୍ତି ସେଗୁଡା ପାଠ। ସେଟା ମତେ ନ ପଢେଇଲେ ମୁଁ କହିବି। ଆଚ୍ଛା ଇଂଲିଶ କଣ ପଢିବା? ଗ୍ରାମାର ଗ୍ରାମାର ପଢିବା। ଆଚ୍ଛା ଠିକ ଅଛି ତମେ ଗୋଟେ ସେଣ୍ଟେନ୍ସ କୁହ। ହଁ ଠିକ ଅଛି ବାସ କଥାଟା କହିଲେ ସେ ସେଣ୍ଟେନ୍ସ ଉପରେ ମୋର ଏତିକି ଜାଣିବାର ଅଛି ଯେ କଣ ସବୁ କହୁଛନ୍ତି ସବଜେକ୍ଟ ଅବଜେକ୍ଟ ଭାର ଏଗୁଡା ମୁଁ ଏତିକି ଜାଣିନାହିଁ। ନା ଆଚ୍ଛା ଠିକ ଅଛି ତମେ ଗୋଟେ ସେଣ୍ଟେନ୍ସ କୁହ ମୁଁ ତମକୁ ବୁଝେଇ ଦଉଛି। ମିସ୍ I love you. ମୁଁ ସେଣ୍ଟେନ୍ସଟା କହିଲି ମିସ୍ I love you. ସେଇଟାକୁ ମତେ ଟିକେ ବୁଝେଇ କୁହନ୍ତୁ କଣ? ଆଚ୍ଛା I love you. ମୁଁ ଜାଣିପାରିଲି। ତମେ ଜାଣିଛ ପାଠ କହୁଛ? ମୁଁ ଜାଣିପାରିଲି। I love you. କେତେ ବିଶୁଦ୍ଧ କରିକି କହୁଛନ୍ତି ମୋ ମୁଣ୍ଡ ତମେ ବୁଝିବ ନା ଏକ ଶବ୍ଦ? ନା I ମାନେ ହଉଛି ମୁଁ ମାନେ ସବଜେକ୍ଟ ମାନେ କର୍ତ୍ତା ଯିଏ